ଦେଖନ୍ତୁ ସେଇଟା ପୁରା ଟୋଟାଲି କହିବାକୁ ଗଲେ ପୁରା ଟୋଟାଲି ଯେଉଁ 80,000 ଟଙ୍କା ଯେଉଁ ଦେଇଛନ୍ତି ସେଇଟା ପୁରା ଭିତ୍ତିହୀନ ଅଛି। ଆଉ ଯେଉଁଟାକି ଯେଉଁ ପଇସା କଥା ସେମାନେ କହିଛନ୍ତି କି ଯେଉଁ 80,000 ଟଙ୍କା ନେଇଛନ୍ତି ମୋତେ ଦେଇଛନ୍ତି, ସେଇଟା ହେଉଛି ମୁମ୍ବାଇର ଗୋଟେ କାଷ୍ଟିଂ ଏଜେନ୍ସିକୁ ସେମାନେ ଦେଇଛନ୍ତି। ଯେଉଁଟାର ଆମାଉଣ୍ଟ ଥିଲା ତା'ର ଯେଉଁ କହୁଛନ୍ତି କି 60,000 ଆଉ 70,000, ଆଉ ସେଥିରେ ମୋର କିଛି ନା ଟଙ୍କାଟାର ମୋର କିଛି ଲେନ୍ଦେନ ନାହିଁ। ଆଉ ଯଦି ବି ୟାପରେ ଯେଉଁ ଦେଇଛନ୍ତି ମୁଁ ପୋଲିସକୁ ପୁରା ସମସ୍ତ ପ୍ରକାର ସହାୟତା କରିବି ଯଦି ୟାପରେ କିଛି ଇନଭେଷ୍ଟିଗେସନ ହୁଏ। ତ ସିଧାସଳଖ ଆପଣଙ୍କ ନାଁରେ କହୁଛନ୍ତି ଆପଣ ହିଁ ଟଙ୍କା ନେଇଛନ୍ତି? ନା ମୁଁ ନେଇନି, ଆକ୍ଚୁଆଲି ମୋ ପାଖରେ ସାରି ପ୍ରୁଫ୍ ଅଛି ଯେଉଁଟାକି ଆପଣମାନଙ୍କୁ ଦେଇପାରିବି, ଯେଉଁଟାକି ମୋତେ ଲାଷ୍ଟ 15-20 ଡେଜ୍ ବିଫୋର୍ ସେ ମୋତେ ବହୁତ ଥର ଧମକି ଦେଇଛନ୍ତି କି ମୋ ହାତରେ ମିଡ଼ିଆ ଅଛନ୍ତି, ମୁଁ ମିଡ଼ିଆରେ ତୁମକୁ ବଦନାମ କରି ନଟ୍ ଓନ୍ଲି ଇନ୍ ଓଡ଼ିଶା ବଟ୍ ଅଲ୍ସୋ ଇନ୍ ଅଲ୍ ଓଭର୍ ଇଣ୍ଡିଆ ମୁଁ ବଦନାମ କରି ଛାଡ଼ିବି। ଆଉ ସବୁ ପୋଲିସ ଷ୍ଟେସନରେ ମୁଁ ତୁମ ନାଁରେ ଯେଉଁ ପୋଲିସ ଷ୍ଟେସନ ନନେବେ କେସ୍, ମୁଁ କୋର୍ଟ ବି ଯାଇକି ତୁମ ଉପରେ ଆକ୍ସନ୍ ନେଇପାରିବି ବିକଜ୍ ଆମ୍ ଏ ଲେଡ଼ି। ଆଣ୍ଡ ଫର୍ ଦ୍ୟାଟ୍ ରିଜନ୍ ମୁଁ କ'ଣ ଯେହେତୁ ଗୋଟେ ଝିଅ ଅଛି, ଝିଅ ଉପରେ ମୁଁ କିଛି ଆକ୍ସନ୍ ନେଇନଥିଲି। ଆଉ ଯଦି ବି ହେବ ଆବଶ୍ୟକ ପଡ଼ିଲେ ୟା ଉପରେ ମୁଁ ଗୋଟେ ଆକ୍ସନ୍ ନେବି। ଦେଖନ୍ତୁ ସିଏ ତ ଆପଣଙ୍କ ବିରୁଦ୍ଧରେ 1,00,000 କି 2,00,000 ଟଙ୍କାର ଅଭିଯୋଗ ଆଣନ୍ତି, 80,000 ଟଙ୍କା ଅଭିଯୋଗ ମାନେ ଆପଣ 2,000 ଲେଖା ନେଇକି ଯେଉଁଟା ଆପଣ ତାଙ୍କ ପାଖରେ ଫୋନ୍ ପେ ସ୍କ୍ରିନ୍ସଟ୍ ସେମାନେ ଦେଖାଉଛନ୍ତି, ଯେଉଁଟା ଏଇ ଗୋଟେ ଛୋଟ ଅଭିଯୋଗ ଜଣେ 2,000 ଟଙ୍କାର ଅଭିଯୋଗ ଆଣିକି ଯେତେବେଳେ ଆପଣଙ୍କ ନାଁରେ ଆସୁଛି ସେଇଟା ଯେଉଁଟା ଆପଣ କହିଲେ 2,000 ଟଙ୍କା କଥା, ସେଇଟା ମୁଁ ବି ବାହାରୁ ଯେଉଁଟା ମୁଁ କାଲି ଶୁଣିଲି ଯେଉଁ ନଥିଲି ଏଠି, ଯେଉଁଟା ବାହାରୁ ଶୁଣିଥିଲି କେଉଁଠି 3,000 କହୁଛନ୍ତି, କେଉଁଠି 3,500 କହୁଛନ୍ତି, କାହାକୁ କହିଛନ୍ତି 65,000, କାହାକୁ କହିଛନ୍ତି 80,000। ତ ଆକ୍ଚୁଆଲି କଥାଟା ସେ ଯେତେ ଟଙ୍କା ବି ଦେଇଛନ୍ତି ସେଇଟା ସବୁ ତାଙ୍କ ମୁମ୍ବାଇରେ ଯେଉଁ କାଷ୍ଟିଂ ଏଜେନ୍ସି ତାଙ୍କୁ ଦିଆହେଇଛି। ସିଏ ଆକ୍ଚୁଆଲି ଯିଏ ଅନୁପ୍ରିୟା ଚାନ୍ ଯିଏ ଥିଲେ ସିଏ ମୋ ସହିତ ବାଇ ଥ୍ରୁ କେମିତି ମୋ ନମ୍ବର ପାଇଥିଲେ ଏବଂ ସିଏ ମୋତେ ମେସେଜ୍ କରିଥିଲେ ତାଙ୍କର କ'ଣ ଗୋଟେ ତାଙ୍କର ଗୋଟେ କ'ଣ ଦରକାର ପଡ଼ିଥିଲା ମାନେ ଫାଇନାନ୍ସିଆଲ ତାଙ୍କୁ ସାଥ ଦରକାର ଥିଲା, ଯେହେତୁ କୋଭିଡ଼ର କେସ୍ରେ ମୋତେ କହୁଥିଲେ କି ତାଙ୍କର କେହି ଜଣେ ଏକ୍ସପାୟାର କରିଛନ୍ତି ଆଣ୍ଡ ତାଙ୍କୁ କିଛି ହେଲ୍ପ କରିବାର ଥିଲା। ତ ସେଇ ଦୃଷ୍ଟିରୁ ମୋତେ ସେମାନେ ମୋତେ ସେବେଠୁ ସେ କଣ୍ଟାକ୍ଟ କରିଥିଲା, କେଉଁଠୁ କଣ୍ଟାକ୍ଟ କରିଥିଲା ତାକୁ ଏଯାଏଁ ମୁଁ ଦେଖିନି, କେବେ ଲାଇଭ୍ରେ ତା ସହିତ ମିଶିବି ନାହିଁ। ତା ସହିତ ମୁମ୍ବାଇର ଗୋଟେ କମ୍ପାନୀ 80,000 ଟଙ୍କା ନେବ ପିଲାଙ୍କଠୁ? ନାଇଁ 80,000 ନାହିଁ, ଆକ୍ଚୁଆଲି ତାଙ୍କର ଦେଖନ୍ତୁ ଗୋଟେ କାଷ୍ଟିଂ ଏଜେନ୍ସି ମାନେ ଗୋଟେ କାଷ୍ଟିଂ ଏଜେନ୍ସିର ତାଙ୍କର ଥାଏ କ'ଣ ଏଜେନ୍ସି ନା କ'ଣ ସେଟା ତ ଏଜେନ୍ସି ଜାଣି ସେମାନେ ଦେଇଛନ୍ତି ନା ମୁଁ ଇନଭଲ୍ଭମେଣ୍ଟ ହେଇନି, ଗୋଟେ ଆର୍ଟ ସେମାନେ ଆର୍ଟ ସୁଟ୍ କରନ୍ତି, ଆର୍ଟ ଏଜେନ୍ସି ତାଙ୍କର ଗ୍ରୁପ୍ କମ୍ପାନୀ ଏଥିପାଇଁ ଆସିଥିଲା କି ସେ ମୋତେ ବହୁତ ସାରା ସ୍କୋପ୍ ମାଗିଥିଲା କି କାମ ପାଇଁ, ଯେଉଁଟାକି ମୁଁ ମନା କରିଥିଲି କି ଏବେ ମୋ ହାତରେ କିଛି ନାହିଁ କାମ, ଏଇନା ମନା ବି କରିଥିଲି ତାଙ୍କୁ ଏବଂ ସବୁ ପ୍ରମାଣ ବି ଅଛି, ମୁଁ ଆପଣମାନଙ୍କୁ ବି ଦେଇପାରିବି, ଆପଣମାନେ ଦେଖିପାରିବେ ଆଣ୍ଡ ପୁରା ୱିଟନେସ୍ ସହିତ ଅଛି, ପୁରା ତାଙ୍କ ନମ୍ବର ସହିତ ବି ଅଛି, ସବୁକିଛି ଅଛି ମୋ ପାଖରେ, ଯେଉଁଟାକି ମୁଁ ପ୍ରୁଫ୍ କରିପାରିବି ଦ୍ୟାଟ ଏଇଟା ସବୁ ଭିତ୍ତିହୀନ ଅଛି ବୋଲି। ବ୍ରାଣ୍ଡ ଜୋତା ପୁମା ଆଡିଡାସ ଆପଣଙ୍କୁ ଲିଙ୍କରେ ପିଲା ଆସିଲା ସେ ନା ଏଇଟା ଟୋଟାଲି କ'ଣ ସେଲିବ୍ରିଟି କରନ୍ତି, ଏମାନେ କ'ଣ ସେଲିବ୍ରିଟି ନା ଏମାନେ ଆକ୍ଚୁଆଲି ଏଇଟା ଟୋଟାଲି ଫଲ୍ସ ନ୍ୟୁଜ୍ କି ନା ଏମିତି ବ୍ରାଣ୍ଡର କିଛି ଏମିତି ନାହିଁ କି ବ୍ରାଣ୍ଡ ତାକୁ ନେବ ଏମିତି କରିବ, ବ୍ରାଣ୍ଡର ଗୋଟେ ତାଙ୍କ ଥାଏ ଗୋଟେ ଯେଉଁମାନେ ଆର୍ଟିଷ୍ଟ ଯେମିତି ଆମର ଗୋଟେ ଡାଇରେକ୍ଟର ଅଛି, ଡାଇରେକ୍ଟରମାନଙ୍କ କାର୍ଡ଼ ଥାଏ, ଡାଇରେକ୍ଟର କାର୍ଡ଼ ଥାଏ, ଆସୋସିଏସନ୍ ଥାଏ, ଯେମିତି ଆର୍ଟିଷ୍ଟ ଆର୍ଟିଷ୍ଟମାନଙ୍କର ଆର୍ଟିଷ୍ଟ କାର୍ଡ଼ ଥାଏ, ତାଙ୍କୁ ମଗା ହେଇଥିଲା ଆର୍ଟିଷ୍ଟ କାର୍ଡ଼ ମଗା ହେଇଥିଲା ଯେଉଁଟାକି ତାଙ୍କ ପାଖରେ ଆର୍ଟିଷ୍ଟ କାର୍ଡ଼ ନଥିଲା, ଆଉ ତାଙ୍କୁ ମଗା ହେଇଥିଲା ଯେଉଁଟାକି ଜେନ୍ୟୁନ୍ଲି ଯେଉଁଟା ଆର୍ଟିଷ୍ଟ କାର୍ଡ଼ ଦରକାର ହୁଏ ତାଙ୍କୁ ମଗା ହେଇଥିଲା, ସେମାନେ ଦେଇପାରିନଥିଲେ ବନା ହୁଏ, ତାଙ୍କୁ ପଚରା ହେଇଥିଲା ନା, ତାଙ୍କୁ କହିଥିଲେ ତୁମେ ୟୁ କ୍ୟାନ୍ ସର୍ଚ୍ଚ ଇନ୍ ଗୁଗଲ୍, ତୁମେ ଗୁଗଲ୍ରେ ସର୍ଚ୍ଚ କର ଯେଉଁଠି ହେଉଛି କ'ଣ ହେଉଛି ତୁମେ ଦେଖିପାରିବ, ଗୁଗଲ୍ ସବୁଠୁ ମାଧ୍ୟମ ଅଛି, ତାଙ୍କୁ କୁହାହେଇଥିଲା ସେ କଥା, କିନ୍ତୁ ସେ କହିଥିଲା ନାହିଁ ଆମେ କରିବୁନି, ଆପଣ ମୋତେ ଆପଣ କରିଦିଅନ୍ତୁ। କ'ଣ ଆର୍ଟିଷ୍ଟ କାର୍ଡ଼ର କ'ଣ ଦରକାର ହୁଏ? ଯେମିତି ଆପଣ ଦେଖନ୍ତୁ ଗାଡ଼ି ଚଲାଇଗଲେ ଲାଇସେନ୍ସ ଦରକାର ହେଉଛି, ଯେମିତି ଆର୍ଟିଷ୍ଟ ପାଇଁ ଗୋଟେ ଆର୍ଟିଷ୍ଟ କାର୍ଡ଼ ଦରକାର ହେଉଛି, ଯେମିତି ଆମର ଡାଇରେକ୍ଟରମାନଙ୍କର ଡାଇରେକ୍ଟର କାର୍ଡ଼ ଦରକାର ହେଉଛି, ମିଡ଼ିଆମାନଙ୍କର ଆପଣମାନଙ୍କର ଯେମିତି ମିଡ଼ିଆର ପ୍ରେସ୍ କାର୍ଡ଼ ଦରକାର, ସେମିତି ଆମର ଆର୍ଟିଷ୍ଟମାନଙ୍କର ବମ୍ବେରେ ଆର୍ଟିଷ୍ଟ କାର୍ଡ଼ ହିଁ ଦରକାର ହେଉଛି ଗୋଟେ। ଆପଣଙ୍କ ସଂସ୍ଥା କ'ଣ ଆକ୍ଚୁଆଲି ଆପଣମାନେ? ଦେଖନ୍ତୁ ମୁଁ ପ୍ରଫେସନାଲି ମୁଁ ଯେମିତି ସେ କହିଥିଲେ କି ମୁଁ ବମ୍ବେରେ କିଛି କାମ କରିନି, ଆଜ୍ଞା ମୁଁ ବାଲାଜୀ ଟେଲିଫିଲ୍ମସ୍ରେ ବି କାମ କରୁଛି, ଫାୟାରବକ୍ସରେ ବି କାମ କରୁଛି, ଯେଉଁଟାକି ମୋ ପାଖରେ ଅଛି ପ୍ରମାଣ, ମୁଁ ଆପଣଙ୍କୁ ଦେଇପାରିବି। ୟା ପୂର୍ବରୁ ସାହାଯ୍ୟ ସିନ୍ଧେ ତାଙ୍କ ସହିତ ବି କାମ କରୁଛି, ବମ୍ବେରେ ବହୁତ ସାରା କାମ କରୁଛି, ସୁଭାଷରା ଇନଷ୍ଟିଚ୍ୟୁଟ୍ ଯେଉଁଟାକି ଉସ୍ଲିମ୍ ଗୋଟେରେ ମୁଁ ପାସ୍ ଆଉଟ୍ କରୁଛି 2012, ତା'ପରଠୁ ମୁଁ ଟିଲ୍ ମୁଁ ଏସବୁରେ ଅଛି। ଆଉ ଯେଉଁଟାକି ସେ ଯେଉଁ କରିଛନ୍ତି ଯେହେତୁ ଗୋଟେ ସେ ଫିମେଲ, ଆଉ ଫିମେଲ ହେବା ଥ୍ରୁ ଯେଉଁଟାକି ତାଙ୍କର ଆଲିଗେସନ୍ ଯେଉଁଟା ହେବ ସେଇଟା ଫ୍ୟାକ୍ଟ ହେଇପାରିବ, କାହିଁକିନା ସେ ଗୋଟେ ଝିଅ, ଯେହେତୁ ମୁଁ ତାଙ୍କ ଉପରେ ଆକ୍ସନ୍ ନେଇପାରିଲିନି ବିକଜ୍ ଆଇ ଏମ୍ ରେସ୍ପେକ୍ଟ ଗର୍ଲସ୍, ସୋ ଯେହେତୁ ସେ ଦେଇଛନ୍ତି ଯଦି ପୋଲିସ ତା ଉପରେ ଆକ୍ସନ୍ ନେବେ ମୁଁ ନିହାତି ସହଯୋଗ କରିବି ୟା ଉପରେ, ଆଉ ଏଥିରେ କିଛି ନାହିଁ। ଥ୍ୟାଙ୍କ ୟୁ।